ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବ ଓ ବୃକ୍ଷରୋପଣ ନେଇ ସମୀକ୍ଷା କରିଛନ୍ତି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ। ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ବନ ବିଭାଗର ବରିଷ୍ଠ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବିଭିନ୍ନ ସ୍ଥାନରେ ରହିଥିବା ଖାଲି ସ୍ଥାନରେ ଗଛ ଲଗାଇବାକୁ ଗୁରୁତ୍ୱ ଦିଆଯାଇଛି। ସହର ଓ ଏହାର ଉପକଣ୍ଠରେ ଖାଲି ପଡ଼ିଆଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ। ତେବେ ଜାଗା ଯୋଗାଇ ଦେବା ପରେ ଅର୍ବାନ୍ ପ୍ଲାଣ୍ଟେସନ୍ କରାଯିବ, ଯାହାକି ଅନ୍ୟ ସ୍ଥାନରେ ସଫଳ ହୋଇପାରିଛି। ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଚିନ୍ତା ବଢ଼ାଇଛି, ଯାହାକୁ ରୋକିବାକୁ ଦୀର୍ଘ 41 କିଲୋମିଟର ପର୍ଯ୍ୟନ୍ତ ସୋଲାର ବିଦ୍ୟୁତ୍ ବାଡ଼ର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଗାଁଗୁଡ଼ିକରେ ହାତୀ ଉପଦ୍ରବ କରୁଛି ସେହି ସବୁ ଗାଁରେ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା କରାଯାଉଛି। ପାହାଡ଼ ତଳି ଅଞ୍ଚଳରେ 21 କିଲୋମିଟର ବ୍ୟାପୀ ଟ୍ରେଞ୍ଚ ଖୋଳାଯାଉଛି। ହାତୀ ଉପଦ୍ରବରେ ଘର ଭାଙ୍ଗିଲେ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦିଆଯିବ। ଫସଲ ହାନି ଘଟୁଥିଲେ ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ସବୁ କାର୍ଯ୍ୟକ୍ରମ ଯେଉଁ ଆପଣଙ୍କର ଥିଲା ଆଗରୁ, ଯଦି କମ୍ପାନ୍ସେଟ୍ ଯେଉଁ କ୍ଷତି ସେଇଟା କ୍ଷତିପୂରଣ କରି ତ କୁହାଯାଇପାରିବନି, ସାହାଯ୍ୟ ସହଯୋଗ ଯେଉଁ ବହୁ ଗୁଣରେ ଦିଆଯାଇଛି, ଯାହାରି ଫଳରେ କ୍ଷତିଗ୍ରସ୍ତ ଚାଷୀ ଏବଂ ଯେଉଁମାନଙ୍କର ଜୀବନ ହାନି ଘଟୁଛି ସେମାନେ ତାଙ୍କୁ ଅନୁକମ୍ପା ସଠିକ୍ ଢଙ୍ଗରେ ଦିଆଯାଇଛି।